କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ନେମାଲର ଚଳିତ ବର୍ଷ ବାଣିଜ୍ୟ ବିଭାଗର ଟପର ହୋଇଥିବା ଛାତ୍ରୀଙ୍କୁ ବିଭିନ୍ନ ମହଲରୁ କୃତଜ୍ଞତା। ଟପର ପାଇଥିବା ଛାତ୍ରୀ ଜଣକ ପାଳଦା ଗ୍ରାମର ପ୍ରୀତିପ୍ରଜ୍ଞା ବେହେରା। ସେ ମୋଟ 479 ନମ୍ବର ରଖିଥିବାରୁ କଲେଜ ଓ ଏମ୍ କମର୍ସ ଆଣ୍ଡ ଆର୍ଟ୍ସ କୋଚିଂ ପଏଣ୍ଟର ଶିକ୍ଷକମାନେ ଟପର ଛାତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆମର ବାଣିଜ୍ୟ ବିଭାଗରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର କଲେଜର ଟପର ହେଉଛି ଆମର ପ୍ରୀତିପ୍ରଜ୍ଞା ବେହୁରା, ଯିଏକି 79.something% ରଖିଛନ୍ତି। ଏବଂ ତା ପଛକୁ ପଛୁ ଆମର ତାକୁ ମିଶେଇକି ଆମର 17 ଜଣ ପିଲା ଫାଷ୍ଟ ଡିଭିଜନ୍ ପାଇଛନ୍ତି ଏବଂ ତା ବି ମଧ୍ୟ ଭଲ ମାର୍କ ପରସେଣ୍ଟ, ଯେଉଁଟାକି 70% ଏଭବ୍ ପ୍ରାୟ ମାର୍କ ପିଲା ରଖିଛନ୍ତି। ଏବଂ ଆମର 22-23 ଜଣ ପିଲା ସେକେଣ୍ଡ ଡିଭିଜନ୍ ପାଇଛନ୍ତି, ଆଉ ଅନ୍ୟାନ୍ୟ ସବୁ ପିଲା ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଆଉ ଯେଉଁମାନେ 2-3 ଜଣ ପିଲା ଫେରିଛନ୍ତି ସେମାନେ ଟୋଟାଲି କଲେଜ ବି ଆସନ୍ତି ନାହିଁ। ଏବଂ ଯିଏ ଆମର ପ୍ରୀତିପ୍ରଜ୍ଞା ବେହୁରା ଯିଏ ହେଇଛି ଟପର ହେଇଛି ତାକୁ ମଧ୍ୟ ମୁଁ ଆମ ଅନୁଷ୍ଠାନ ତରଫରୁ ଆମ କଲେଜ ତରଫରୁ ତାକୁ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁମାନେ ବି କୃତକାର୍ଯ୍ୟ ହେଇଛନ୍ତି, ଯେଉଁ 17 ଜଣ ପିଲା ବି କୃତକାର୍ଯ୍ୟ ହେଇଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଏବଂ କଲେଜ ତରଫରୁ ମାନ୍ୟବର ଆମର କଲେଜ ଅଧ୍ୟକ୍ଷଙ୍କ ତରଫରୁ କୃତଜ୍ଞତା ଶୁଭେଚ୍ଛା ଜ୍ଞାପନ କରୁଛି। ସେମାନଙ୍କ ତାଙ୍କ ଜୀବନ ତାଙ୍କ ଚଲାପଥ ଖୁସିମୁକ୍ତ ହେଉ ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ନାଇଁ ନାଇଁ, ତାଠୁ କମିଯାଇଛି। ଆର ବର୍ଷ ଏଲିମା ଥିଲା ଟପର, କଲେଜ ଟପର, ତା'ର ପରସେଣ୍ଟେଜ 81% ସମଥିଙ୍ଗ ଥିଲା, ସିଏ କଲେଜର ଟପର ହେଇଥିଲା ଏଲିମା। ଆମର ଏଇ ପାଖାପାଖି ପିଲା ସିଏ, ଆଉ ସେ ମଧ୍ୟ ଟପର ହେଇଥିଲା ଏଥରକ। ଚଳିତ ବର୍ଷ ଠୁ ଏ ବର୍ଷ କମିଯିବା କାରଣ ସେମିତି କିଛି ନାହିଁ। ପିଲା ଯେଉଁମାନେ ଯେମିତି ପରଫର୍ମାନ୍ସ କରେ ସେମିତି ସେମାନେ ପାଇବେ, ସେମିତି କିଛି କହିହେବନି। 1% 2% 5% ଏପଟ ସେପଟ ହେଉଛି, କିଛି ସେମିତି କହିହେବନି। ନାଇଁ ନାଇଁ, ସେମିତି କିଛି କୌଣସି କ୍ଲାସରୁମ୍ କି ଶିକ୍ଷକ ବାଣିଜ୍ୟ ବିଭାଗର ଅଭାବ ନାହିଁ। ଯଦି ଅଭାବ ଥାଆନ୍ତା ତ ରେଜଲ୍ଟ ଖରାପ ହେଇଥାନ୍ତା, ତମର ଅଭାବ ନାହିଁ, ରେଜଲ୍ଟ ଭଲ ହେଇଛି। କୋଚିଂ କରିବା ଦିନଠାରୁ ମୁଁ ମୋର ପରିଶ୍ରମ ଏବଂ ଅଭିଭାବକମାନଙ୍କର ସହଯୋଗ, ପିଲାମାନଙ୍କର ସହଯୋଗରେ ବି 12 ବର୍ଷ ଭିତରେ ମୁଁ 12 ଟପର କଲେଜକୁ ଦେଇ ଆସିଛି। ଏ ବର୍ଷରେ ପ୍ରୀତିପ୍ରଜ୍ଞା ବେହେରା ଯେଉଁ ଝିଅଟି ଟପର ହେଇଛି ସେ ମଧ୍ୟ ବହୁତ ପରିଶ୍ରମ କରିଛି। ସେମାନେ ତା'ର ପିତା ମାତା ଏବଂ ମୋର ଅଲଗା ଶିକ୍ଷକମାନେ ମଧ୍ୟ ତାକୁ ବହୁତ ସହଯୋଗ କରିଛନ୍ତି। ପ୍ରତି ମାସରେ ଆମେ ପରୀକ୍ଷା, ପ୍ରତି ମାସରେ ତାଙ୍କର ଅବଜେକ୍ଟିଭ୍ ଟେଷ୍ଟ, ସବଜେକ୍ଟ ଟେଷ୍ଟ କରି ଆମେ ତାଙ୍କର ମୂଲ୍ୟାୟନ କରୁ ଏବଂ ସେ ପିଲାର ବି ବହୁତ ହାର୍ଡ଼ ପରିଶ୍ରମ ଦ୍ୱାରା ସେ ମଧ୍ୟ ଆଜି ସେହି ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ସେ ପିଲାଙ୍କୁ ମଧ୍ୟ ବହୁତ କଂଗ୍ରାଚୁଲେସନ୍ ଜଣାଉଛି। ଏ ବର୍ଷର ରେଜଲ୍ଟ ପାଇଁ ମୁଁ ବହୁତ ଗର୍ବିତ। ପ୍ରତ୍ୟେକ ବର୍ଷଠାରୁ ଏ ବର୍ଷ ରେଜଲ୍ଟ ବହୁତ ଭଲ ହୋଇଛି। ପ୍ରତିବର୍ଷ ବି ଟପର୍ ହୁଅନ୍ତି, କିନ୍ତୁ ଏ ବର୍ଷ ରେଜଲ୍ଟ ହାର, ଏ ବର୍ଷର ପାସ୍ ହାର କଲେଜରେ ବି ସର୍ବାଧିକ। ଏହି କଲେଜରୁ ଯାଇ ପିଲା ମଧ୍ୟ ରେଭେନ୍ସା, ଜଗତସିଂହପୁର, କେନ୍ଦ୍ରାପଡ଼ା ବିଭିନ୍ନ କଲେଜରେ ପଢ଼ିକରି ମଧ୍ୟ ଆମ ସେଣ୍ଟର୍ର ନାଁ ରଖିଛନ୍ତି। ସେଥିପାଇଁ ସେ ପିଲାମାନଙ୍କର କୃତକାର୍ଯ୍ୟ ପାଇଁ ମଧ୍ୟ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ସେମାନଙ୍କୁ ମୋର ଏଇ ଟପ୍ 10 ପାଇଁ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି। ମୁଁ ଏମ୍ଏ କମର୍ସ ପଏଣ୍ଟରେ ଗୋଟେ କୋଚିଂରେ ପାଠ ପଢ଼ିଥିଲି, ସେଥିମଧ୍ୟରୁ ଆମ 13 ଜଣ ବି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ମୁଁ ଆଗାମୀ ଭବିଷ୍ୟତ ମୁଁ 11th ପାଠ ପଢ଼ିକି ମାନେ ମୁଁ ଟପ୍ 10 ରହିପାରିଛି। ଆଉ ମୁଁ ଆଗାମୀ ଭବିଷ୍ୟତ ପାଇଁ ମୁଁ ବ୍ୟାଙ୍କିଂ ଲାଇନ୍ରେ ଲକ୍ଷ୍ୟ ଅଛି। ମୋର 479 ମାର୍କ ଅଛି, 80%। ମୁଁ ଆଗାମୀ ପିଲା ମୋ ବାପା ମାଆଙ୍କ ପିତାମାତାଙ୍କ କୋଚିଂ ସହିତ ପିତାମାତାଙ୍କ ବି ବହୁତ ମୋର ସହଯୋଗ ଥିଲା, ତାଙ୍କ ସକାଶେ ମୁଁ କୋଚିଂ ଆସି ପହଞ୍ଚିଛି। ଏଠି ସାର୍ଙ୍କ ହେଲ୍ପ ସକାଶେ ମୁଁ ଏତେ ମାର୍କ ଉଠାଇ ପାରିଛି। ମୁଁ ଆସୁଥିବା ଆଗାମୀ ପିଲାମାନଙ୍କ ପାଇଁ ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ପାଠ ପଢ଼ୁଥିଲି, ସେଠି ମୁଁ ଟପ୍ 1 ପାଇଛି। ସେଠି ମୁଁ ଏଥିପାଇଁ ମୁଁ ମୋ ଏମ୍ଏ ମହାପୁରୁଷ କଲେଜ ଅଲ୍ ଷ୍ଟାଫ୍ ମାନଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଏମ୍ଏ କମର୍ସ ପଏଣ୍ଟ ମାନେ ଅଲ୍ ଷ୍ଟାଫ୍ ମାନେ ଧନ୍ୟବାଦ ଦେବା ଚାହୁଁଛି। ଅଧିକାନ୍ତୁ ଅମୂଲ୍ୟ ସାର୍ ମାନେ ଧନ୍ୟବାଦ ଦେଉଛି, ମୋର ଅକ୍ଲାନ୍ତ ପରିଶ୍ରମ, ତାଙ୍କର ଚେଷ୍ଟା, ସହଯୋଗ ଯୋଗୁଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେଥିପାଇଁ ତାଙ୍କର ବହୁତ ବହୁତ ତାଙ୍କର ଧନ୍ୟବାଦ ଦେଉଛି। ଆଗାମୀ ପିଲାମାନେ କହିବେ ଯେ ମୋ ପାଇଁ ଭଲ ଏମିତି ଗୋଟେ ଭଲ କୋଚିଂରେ ପଢ଼ନ୍ତି, ଏମିତି ଭଲ ହେଲେ ସାର୍ ପାଆନ୍ତି ଯିଏ ତ ନିଜ ପରିଶ୍ରମ ସହ ସାର୍ ମାନେ ବି ସହଯୋଗ ଥିବ। ମୋ ଲକ୍ଷ୍ୟ ବ୍ୟାଙ୍କିଂ ଲାଇନ୍। କଟକ ମହାଙ୍ଗାରୁ ସୁବାସ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।